ହ୍ୟାଲୋ, ଟାରୋଟ୍ 111କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଆଜି High Priestess, the High Priestess card ବିଷୟରେ ଆଜି ଆମେ ଜାଣିବା। ତା'ର ମିନିଂ କ'ଣ ରହୁଛି ଆମେ ଜାଣିବା। ହାଇ ପ୍ରିଷ୍ଟେସ୍ କାର୍ଡ଼ର ଉପାଦାନ ହେଲା କ'ଣ ନା ଜଳ। ଏ କାର୍ଡ଼ର ଗ୍ରହ ଚନ୍ଦ୍ରକୁ ସୂଚାଉଛି। ହାଇ ପ୍ରିଷ୍ଟେସ୍ ମେଜର ଆର୍କାନର କାର୍ଡ଼ ନମ୍ବର 3ରେ ଆସୁଛି, କିନ୍ତୁ କାର୍ଡ଼ରେ ଉପରେ କ'ଣ ଲେଖା ହେଇଛି? ନମ୍ବର 2 ଲେଖା ହେଇଛି। ହାଇ ପ୍ରିଷ୍ଟେସ୍ ରହସ୍ୟମୟୀ ରାଣୀ। ଏ ଧଳା ଡ୍ରେସ୍ ପିନ୍ଧିଛନ୍ତି, ଗ୍ରୀନ୍ କଲର୍ ବି ପିନ୍ଧିଛନ୍ତି, ପଛରେ ହଳଦିଆ କଲର୍। ଏ ବହୁତ ପଜିଟିଭ୍ କାର୍ଡ଼। ଏ ବହୁତ ବୁଦ୍ଧିମାନ ବି। ସେ ତାଙ୍କ ପାଖରେ ଗୋଟେ ଡାଏରୀ ରଖିଛନ୍ତି। ଏ ସ୍ପିରିଚୁଆଲ୍ କାର୍ଡ଼। ଏ କାର୍ଡ଼ କ'ଣ ନା ସ୍ପିରିଚୁଆଲ୍କୁ ସୂଚାଉଛି। ଏ କାର୍ଡ଼ର ଦୁଇ ପଟ ସାଇଡ଼୍ରେ କଳା ଆଉ ଧଳା ଦୁଇଟି ସ୍ତମ୍ଭ ଅଛି। ଦେଖିପାରୁଥିବେ, ଦୁଇଟି କଳା ଧଳା ସ୍ତମ୍ଭ ଅଛି, ଦେଖିପାରୁଥିବେ କାର୍ଡ଼ରେ ଅଛି। ତ ମଝିରେ ଶିଳା ଉପରେ କ'ଣ କରିଛନ୍ତି ନା ରାଣୀ ବସିଛନ୍ତି। ଏ କାର୍ଡ଼ର ଆଉ ଗୋଟେ ବି ମିନିଂ ରହୁଛି। କ'ଣ ନା ସେଇଟା ବ୍ୟକ୍ତି ଦୁଇଟି ସିଚୁଏସନ୍ରେ ଫସିକି ରହିଛି। ଯେମିତି କଳା ଧଳା ଦୁଇଟି ଦେଖାଯାଉଛି, ମଝିରେ ରାଣୀ ବସିଛନ୍ତି, ତ ସେମିତି ଦୁଇଟି ପରିସ୍ଥିତିରେ ବ୍ୟକ୍ତି ଜଣକ ଫସିକି ରହିଛି, ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍। ଏଇ ସିଚୁଏସନ୍ରେ ବ୍ୟକ୍ତିକୁ ଭଲ ଜ୍ଞାନୀ ବ୍ୟକ୍ତିଙ୍କଠୁ ସଲାହ ମସଲା କରିବା ଆବଶ୍ୟକ। ମଝିରେ ଯେମିତି ରାଣୀ ବସିଛନ୍ତି, ତ ସେମିତି ରାଣୀଙ୍କ ମାନେ ତାନ୍ତି ଭଲ ଜ୍ଞାନୀଙ୍କ ବ୍ୟକ୍ତିଙ୍କଠୁ ସଲା ମସଲା ନେବା ଦରକାର ଯେ ନେଗେଟିଭ୍ ପଜିଟିଭ୍ ମାଇଣ୍ଡରେ ଯେତେବେଳେ ସିଚୁଏସନ୍, ଯେତେବେଳେ ବ୍ୟକ୍ତି କେଉଁଟା ଠିକ୍, କେଉଁଟା ଭୁଲ ନ ବୁଝିପାରେ, ତ ସେମିତି ଭଲ ଜ୍ଞାନୀଙ୍କଠୁ ମାନେ ବୁଝିବା ଆବଶ୍ୟକ। ଏ କାର୍ଡ଼ ଆସିଲେ ଯେ ମାନେ ଲୋକଙ୍କୁ କୁହାଯିବ ଯେ କ'ଣ ନା କ'ଣ ଏ କାର୍ଡ଼ରେ ଯେ ଯେତେବେଳେ ତୁମର ମାନେ ବୁଦ୍ଧି, ତୁମେ ଯେଉଁଠି ମାନେ ଜାଣିପାରିବନି କେଉଁଟା ଠିକ୍, କେଉଁଟା ଭଲ ଭଲ, କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍ ସିଚୁଏସନ୍ ତୁମେ ବୁଝିପାରିବନି, ସେତେବେଳେ ତୁମେ ଜ୍ଞାନୀ ବ୍ୟକ୍ତିଙ୍କଠୁ ତୁମେ କ'ଣ ନା ସଲା ମସଲା ନେବା ମାନେ ଆବଶ୍ୟକ। ବା ଏମିତି ସ୍ପିରିଚୁଆଲ୍ ଲୋକଙ୍କଠୁ ତୁମେ ଜ୍ଞାନ ନେବ ଯେ ସ୍ପିରିଚୁଆଲ୍ ବିଷୟରେ ତାଙ୍କର ଜ୍ଞାନ ଥିବ, ଆଧ୍ୟାତ୍ମିକ ବିଷୟରେ ତାଙ୍କର ଜ୍ଞାନ ତାଙ୍କ ପାଖରେ ଥିବ। ହାଇ ପ୍ରିଷ୍ଟେସ୍ର ଆଉ ବି କାର୍ଡ଼ କ'ଣ ମିନିଂ ବୁଝାଉଛି ନା ନିଜ ମନ